जय जगन्नाथ एवरीवन, दिस इज जेनिस। सो वेलकम बैक टू दी अनदर ब्लॉग। सो आज ब्लॉग किसी स्ट्रीट डॉग मानक खाଇବା देवा। सो मु रिसेंटली घरे तो करि परिबिनी, बट जति मो द्वारा हो तांको बिस्कुट केक बा जहाँ भी समथिंग किछि नहले भी किनिके आनिकी मु तांको प्रोवाइड करिबा देबी। ओके, सो देखिबा आज के जन को मु देई पारुची। सो गाइस मते फास्ट डॉग देखा वाला हेडी आ आ आ आ आ र खा बस। सबू खाଇବା ମୁଁ ଏଇଠି ରଖିଦେଉଛି ଏବେ। ତାପରେ ଆହୁରି କୁକୁର ମାନଙ୍କୁ ଦେଇଯିବା ଆମେ। ଓକେ, ଗାଇସ୍ ଫାଷ୍ଟ ଡଗ୍ କୁ ଖାଇବା ଦେଇଦେଲି, ଏବେ ଜଷ୍ଟ ଆଗକୁ ଯିବ। ଓକେ, ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଆହୁରି ମୁଁ କେତେ ଜଣଙ୍କୁ ଦେଇପାରୁଛି। ଓକେ, ଦେଖିବା। 10 ମିନିଟ୍ ହେଲାଣି ଗୋଟେ ଡଗ୍ ଦେଖାଯାଉନାହାନ୍ତି ମୋତେ। ସୋ ଏବେ ଦେଖାଯିବେ କି ନାହିଁ। ଗୋଟେ କୁକୁର ତ ଖାଇବାକୁ ଦେଇକି ପଳେଇ ଆସିଲି, ଆଉ କୋଉଠି ଅଛନ୍ତି ଖୋଜିବାକୁ ପଡ଼ିବ। ହଉ ଦେଖିବା ଆଗକୁ କ'ଣ ହେଉଛି। ଓକେ, ଫାଇନାଲି ଏଠି 3ଟା ଡଗ୍ ମିଳିଗଲେ। ଲା ଲା ओए ओ हिरो, ए हिरो ने खा। हाय तू खा रे। बस खा खा खा, मजा से खाऊ। टाटा। आउरी केतरा डग मिली बाटर देखिया। ओके, समस्त खाଇବା जा जी मो द्वारा हो पार। मो पाखे एत पैसा ना, बट जी एडजस्ट। ओके, चलते आगे। एक कुकुरटा टे डरुचे से तले रखीदेली। बढ़िया बढ़िया, खा खा भल से खा खा खा। से कुकुरटा बेसी डरुला तो रखीदेली, शांति रे खाऊ। एबे आउरी 2टा डग आउ एटी गोटे। ये मापटे गाई भी पड़े आते ओरा ओरा भाई। आस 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 मिसे खाइब। आस जल्दी आस। गाइस याठू आउरी खुशीर कथा कौन हम, जो डग डरुला से ही मो पाखु धीरे धीरे आसुची खेलिया। आहा भाई डग जाओ डरुचते, बट डरबेनि कहीं। मेन खास कर लोक मैंने टेका मार दौरान बुढ़ी यांकर रहा ठिकना किसी ना ना। मेन समथिंग ता पाखे कौन खाइबा मिल जाव कौन भाभी आगे पाखक गले लोक मैंने मारिकी दूरे कर दौरान ना, से पाखक भी आसा डर। तो सेमती लोक मैं खास कर कहि, अरे आटलिस्ट खाइबा दे पारन बोले एमती तो कभी करूँ। ओके, सो ताको मु खाइबा दे सारू। खा खा काढ़ी काढ़ी खा, बढ़िया। खा बस, बढ़िया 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 बढ़िया। आमर धूम भाई को टिके हालत खराब अच्छी, बट धूम भाई पूरा ये आगे आउरी कुकुर डग देखा ये ब्लाकी। हई ब्लाकी खाइबू? दौच दौच दौच, ये मासे काढ़ी खाऊ। खा
ଆଉ ତ ପଳାଇଲୁ ନା ହେଇଟି ଏପଟେ ଛେଳି ଗୋଷ୍ଠୀ ବି ନା ତୁ ବି ଖା ନା ତୁ ବି ଖା ଓଏ ସମସ୍ତେ ପଳେଇ ଆଇଲେ ହଏ ହଏ ର ମୁଁ ଆଣିକି ଦେବି ହେଲା ନା ଖା ମୁଁ ସମସ୍ତଙ୍କୁ ଦେବି ଜଣେ ତ ମୋ ଉପରେ ଚଢ଼ିଗଲାଣି ଓତେରି ଚାଲ ତାଙ୍କ ପାଇଁ ଆହୁରି ଧରିକି ଆଇବ ୟାଙ୍କେ ମନେ ନହେଲେ ଛାଡ଼ିବେନି ଟିକେ ଥାଅ ଯାଇକି ଆଉଛି ହେଲା ଯଦି ନଥିବ ବୋଲେ ମୁଁ ଆଉ ଜଣଙ୍କୁ ଦେଇଦେବି ହେଲା ତମେ ଥାଅ ମୁଁ ଯାଇକି ଆଉଛି ଓକେ ତାଙ୍କ ପାଇଁ ଆହୁରି ବିସ୍କୁଟ୍ ଧରିକି ଆଇବ ଗାଇସ୍ ଲିଟରାଲି କାହାକୁ ଖୁସି ଲାଗୁଛି କି ନାହିଁ ମୋତେ ଏ ଜିନିଷ ଯାକ ମୋତେ ବହୁତ ଖୁସି ଲାଗୁଛି ସୋ ବିସ୍କୁଟ୍ କିଣି ସାରିଛି ଏବେ ଯିବା ତାଙ୍କ ପାଖକୁ ଆଉ ଥରେ ଦେଖ ତାଙ୍କେ ଅଲରେଡ଼ି ଅଛନ୍ତି ସବୁ ଯାକ ଅଛନ୍ତି ସୋ ତାଙ୍କ ପାଇଁ ବି ଖାଇବା ଧରିକି ଆଇଛି ଏଇଠି ଦେଖ କେମିତି ଆଉଛନ୍ତି ଦଉଛି ସମସ୍ତଙ୍କୁ ଦେବି ସମସ୍ତଙ୍କୁ ଆସ ସମସ୍ତଙ୍କୁ ଦେବି ଆସ ପକେଇ ଦେଇଛି କେତେଟା ତୁ ବି ଖା ତୁ ବି ଖା ନା ଆହୁରି ଅଛି ରୁହ କାଢୁଛି ହୋ ହଁ ସେ ଡରୁଛି ରେ ଓ ପିଲା ଏଇ ନା ଖା ସେ ଡରୁଛି ଆରେ ରୁହ ସମସ୍ତଙ୍କୁ ଦେବି ନା ପକେଇ ଦେଉଛି କେତେଟା ମାଡ଼ଗୋଳ ହୁଅନି ସୋ ଏଇଟା ଏତିକି ଦାନ କରିବା ଆହୁରି ଆଗରେ ଯେତିକି ଡଗ୍ ମିଳିବେ ସମସ୍ତଙ୍କୁ ଓକେ ଟାଟା ସମସ୍ତଙ୍କୁ ଟାଟା ଭାଇ ଇଏ ମୋ ପାଖକୁ ଆଉଛି ହଁ ରେ ଆଉ ଥରେ ନେକ୍ସଟ ଟାଇମ୍ ଆଇଲେ ଆଉ ଥରେ ଦେବି ଓକେ ହ୍ୟୁମାନିଟି ୟାଙ୍କ ବିଷୟରେ କେତେ କହିଲେ ବି କମ୍ ହଁ ନା ଚାଲ ନୂଆ ଜାଗାକୁ ଯିବା ଆହୁରି ଯେତେଟା ଡଗ୍ ମାନଙ୍କୁ ଦେଖାଯାଉଛି ସେତେଟା ଦେବା ଆଉ ଗୋଟେ ମମି ଖରାପ ଭାବିବନି ତ ମୋବାଇଲ ଧରିକି ଆଇଛି ହେଲା ହଉ ଗାଳି କଲେ ଟିକେ କରିବ ଆଉ ମୋର ତ ମୋବାଇଲ ନାହିଁ ବୋଲି ଭିଡ଼ିଓ କରିପାରୁନି ଏଇଟା ମୋ ସାଙ୍ଗ ଘର ବଟ୍ ସିଏ ନାହିଁ ତ ସିଏ ଭୁବନେଶ୍ୱରରେ ଅଛି ବାସ୍ ଖା ଗାଇସ୍ ମୁଁ ଅଲରେଡ଼ି 3ଟାରୁ ବାହାରିଥିଲି ଏବେ ଟାଇମ୍ ଟିକେ ଦେଖୁଛି ତ 5ଟା 4:59 ବଟ୍ 5ଟା ହେଇଗଲା ଘରେ ବି ଟିକେ କଲ୍ କରୁଛନ୍ତି ତାଙ୍କର ମୋବାଇଲ ଦେବାର ଅଛି ତ କାହିଁ କୁଆଡ଼େ ଯିବେ ମାମା ଏଇଟା ମୋ ମୋବାଇଲ ନାହିଁ ନା ମେନ୍ ଭିଡ଼ିଓ ବି ମୋର ମୋବାଇଲ ଗୋଟେ ଭଲଟା ନାହିଁ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି ଖାସ୍ କରିକି ମାମା ଗାଁକୁ ଯାଇଥିଲେ ନା ତ ସେଥିପାଇଁ କାଲି ରାତିରେ ଫେରିଲାରୁ ଅଲରେଡ଼ି ମୁଁ କଣ୍ଟେଣ୍ଟ ଯାକ ମୋର ଯେତିକି ମାଇଣ୍ଡରେ ଅଛି ଯେତିକି ଅଛି ମୁଁ ଡାଏରୀରେ ସବୁ ଲେଖିକି ରଖିଛି ଜଷ୍ଟ ଖାଲି କରିବାର ଅଛି ସୋ ଗାଇସ୍ ମୁଁ ଘରକୁ ରିଟର୍ନ କରିସାରିଛି ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କର ଓକେ ସୋ ଆହୁରି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯାକ ଅଛି ମୁଁ ଆଗକୁ ଆଣିବି ସୋ ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ଯାଇକି ସବସ୍କ୍ରାଇବ୍ କରିଦିଅ ଟାଟା